ବ୍ୟବସ୍ଥା ହେଇଛି ନା ବାହାଘର ହବ ଆଉ ତମେ ସାଡ଼େ ଗଲେ କେମିତି ହବ କିଛି କଣ ହବ ଆଉ ପାଞ୍ଚ ବର୍ଷ ବର୍ଷ ଗଲେ ଝିଅ ବାହାର କରି ଜଣେ ନାତି ନାତି ଖୋଲା ହେଲା ପରେ नमस्कार जय जगन्नाथ आपण मानक आम यूट्यूब चैनल को बहुत बहुत स्वागत तो जो मैंने भी आम वीडियो देखुं प्लीज वीडियो टू शेष पर्यंत देखु आपण मैंने आमको जमी भल पाइबा देखते आगक भी भल पाइबा देता तो डेरी नक चलत आरंभ कर आज गोटे सुंदर वीडियो कौन गोड़ेल देखिए दौड़ेल ମାମାକୁ ଆସେନି ହେଲା ତ ଦେଖନ୍ତୁ ବର୍ତ୍ତମାନ ମୋ ଝିଅ ଏବେ ଗୋଟେ ଗୁଡ଼ି କରିକି ଗୋଡ଼ଉଛି କିନ୍ତୁ ଗୁଡ଼ିଟି ଉଡ଼ୁନି ବୋଉ କ'ଣ ହେଲା ଦେଖିବା ଚାଲନ୍ତୁ ବୋଉ ମାଉସୀ କାହିଁକି ବସି କାନ୍ଦିଲେଣି କ'ଣ ହେଇଛି ମାଉସୀ ତୁମର ଫିଷ୍ଟ ହେଲା ପକ୍କା ତମର କଣ ହେଇଛି ସେଥିଲାଗି ମାଉସୀ ଯିବେ ତାହେଲେ କୋଉଦିନ ଯିବ ତମେ ହଠାତ୍ ତ ଆମେ ନେଇପାରିବୁନି ହଠାତ୍ ଆମେ ନେଇପାରିବୁନି କାଲି କେତେବେଳକୁ ହବ ପହରଦିନ ହବ ତମେ କାଲି ଘରକୁ ଯିବ ନବା ଆଉ ଆଉ ଆସିବନି ଆଉ ଆସିବନି ତ ଏତେ ଖୋଜିଲା ପରେ ଏବେ ବୋଉ ଆସିଛନ୍ତି ଆଉ ପଚାର ନବା ବୋଉକୁ ଆଉ ଆମର ଶାଗ ଦୁଇଟା ଆଣିବା ଯିବା ଆଣିବା ପବନ ବା ବୋଉ ମନା କରିଦେଲା ପବନକୁ ହବାକୁ ତ ମାଉସୀ ଯିବେ ଘରକୁ ସେଥିପାଇଁ ସବୁ ହିସାବ ପତ୍ର ହଉଛି କୋଉଦିନ ମାଉସୀ ଆସିଥିଲେ କୋଉଦିନ ଯିବେ କେତେ ଦିନ ଯାଆନ୍ତିନି ମାଉସୀ ଟିକେ ଏଇଠିକି ଆସ ମାଉସୀ ଏଇଠି ଟିକେ ଆସୁ ନା ତମେ ଡେଟ୍ ହିସାବରେ ଚାଲୁଛ ବାର ହିସାବ ଧରିବ ନା ଓଡ଼ିଆ ଲୋକ ହେଇକି ତମେ ଡେଟ୍ କେମିତି ଧରୁଛ ପୁପି ମାଉସୀ କ'ଣ ବାହାରିଲାଣି ଘରକୁ ପଳେଇବ ଟୋକେଇ ଘୋଡ଼େଇ ଦେବା ଟୋକେଇ ଘୋଡ଼େଇ ଦେବା ବଡ଼ ଟୋକେଇ ଆଣିବା ନନ୍ଦିଆ ଘୋଡ଼େଇ ଦେବା ନନ୍ଦିଆ ଘୋଡ଼େଇ ଦେବା ମୁଣ୍ଡ କାଟିଦେବା ମୁଣ୍ଡଟା ଖୋଲିଦେବା କଣ ଏଠି ସବୁ ହିସାବ ଶନିବାର ସଂକ୍ରାନ୍ତିରେ ପଛକେ ଯିବ ଶନିବାର ଯିବନି ଆଜି ପଛକେ ଶୁକ୍ରବାର ଯିବ କିନ୍ତୁ ଶନିବାର ଯାଆନ୍ତି ମାଛର ଦେଶ ନା ଦେବେ ନଦୀ ମାଛର ଶେଷ ଦେବେ ନଦୀ ବାପର ଦେଶ ଆଜି ଆଉ ରାତିକି ଆଉ ଆଜି ଗଲେ ଯିବ ନଚେତ ନାଇଁ ଯଦି ଯିବ ମାଷ୍ଟର ଇଆଡ଼କୁ ଆସୁ ନା ଦେଖାଯାଉ ନା ଖାଇବି ଦେଇ ପଳେଇଆସୁ କାହିଁକିନା ତମ ପାଇଁ ଆଡ଼େ ବ୍ୟବସ୍ଥା ହେଇଛି ନା ବାହାଘର ହବ ଆଉ ତମେ ସାଡ଼େ ଗଲେ କେମିତି ହବ ଆମର ଇଆଡ଼େ ଯୋଗାଡ଼ କରୁଛୁ ବାହାର କରିଦେବୁ ତମକୁ ଆମେ ତ ଇଆଡ଼େ ଯୋଗାଡ଼ କରୁଛୁ ସାଇକେଲ ଖଣ୍ଡେ ଦେବି ରେଡ଼ ଗୋଟେ ଦେବି ଆମେ ଛାଡ଼ିବା ଯୋଜନାରେ ଆଉ ନାହୁଁ ହେଲା ଚାହିଁଲ ଆମେ ଟୋଟାଲି ପରିବାର କଥା ହେଇଛେ ଆଉ ତମକୁ ଛାଡ଼ିବା ଯୋଜନାରେ ହିଁ ନାହୁଁ ସେଥିପାଇଁ କ'ଣ କରିବ ତମେ ଚିନ୍ତା କର କଥା ହେଇଯାଇଛୁ ଆଉ ଛାଡ଼ିବୁନୁ ବୋଲି କେବଳ ନାନୀର ଟିକେ ମନ ଦୁଃଖ ହେଲା ନହେଲେ ଆଉ ବୋଉର ମନ ଭାରି ଖୁସି ବୋଉ ହସିଲାଣି ପାହେ ମୋର ତ ଭାରି ଖୁସି ମୁଁ ନାନୀର ଟିକେ ମନ ଦୁଃଖ କାହିଁକି କହିଲ ପଇସା ଖର୍ଚ୍ଚ ହେଇଯିବ ନାନୀର ବାଇଗଣ ବିଲାତି ଟମାଟର ଛିଣ୍ଡି ଗଲାଣି ନା ଆଉ ଅଛି ମୋର ଆଉ ଚୁଟି କଣ ହବ ଆଉ ପାଞ୍ଚ ବର୍ଷ ବର୍ଷ ଗଲେ ଝିଅ ବାହାର କରି ଜଣେ ନାତି ନାତି ଆଉ ମୋର ଆଣ ଯାହା ଆଣୁଛ ଆଣ ମାଉସୀ ବର୍ତ୍ତମାନ ମୁଣ୍ଡରେ ହାତ ମାରୁଛନ୍ତି କାହିଁକି ଉକୁଣି ହେଇଛନ୍ତି
ପୁପି ବି ଯିବ କଣ ସମସ୍ତେ ପରିବାର ସାରା ଯିବ ଶାଗ ଆଣିବା ପାଇଁ ନା ନାଇଁ ବୋଉ ଘର ଜଗିଥାଉ ପୁପି ମାମା ପଳେଇଲା ଆଣିଲୁ ଦୌଡ଼ ଦୌଡ଼ ବର୍ତ୍ତମାନ ଶାଗ ତୋଳିବା ପାଇଁ ବାହାରିଲେଣି ଦୁଇ ଭଉଣୀ ଆଉ ମୋ ଝିଅ ମାଉସୀ ବି ଯାଉଛନ୍ତି ସାଙ୍ଗରେ ମାନୁ ମାଉସୀ ଝିଅ ସମସ୍ତେ ପଳେଇବେ ଶାଗ ତୋଳିବା ପାଇଁ ନାଇଁ ମାଉସୀ ଗୋଡ଼ରେ ଫୁଟିବନି କଣ୍ଟା ଆକୁ ବି ନେଇଯାଅ ସାଙ୍ଗରେ ଚାଲ ପୁପି ସେ କେମିତି କଥା କୁହେ କଲ ଦେଖେ ଏଇଟା ସାଢେ ବାଟ ନୁହେଁ ଇଆଡ଼େ ବାଟ ଇଆଡ଼େ ପୁପି ଦେଖି ଏଇଟା ଅରମା ହେଇଛି ବାହାଘର ମାଉସୀଙ୍କ ମାଉସୀଙ୍କ ବର ଆଉ ମାଉସୀ ଏଇଠି ରହିବେ ମୁଁ କଥା ସେ ଘର ଭିତରେ ମାନେ ଝରକା ପଟେ ଦେଖେଇ ଦଉଛି ଦେଖନ୍ତୁ ଏଇ ଝରକା ଭିତରେ ଇରେ ତାଲା ପଡିଛି ରେ ତାଲା ପଡିଛି କେମିତି ଖୋଲିବା ତାଲା ଖୋଲି ପାରୁନାହାନ୍ତି ବର୍ତ୍ତମାନ ମିଷ୍ଟର ମିଶ୍ର କଳଙ୍କ ଲାଗିଯାଇଛି ତାଲାରେ ଲାଗିଲା କଳଙ୍କ ଇଏ ସବୁ ଛୁଞ୍ଚୁଣିଆ ଶାଗ ଭଳିଆ ଦେଖାଯାଉଛି ସାପ ଥିବ ରେ ସାପ ପୁପି କୋଉ ଶାଗ ତୋଳିଆ କହ କାଣି ନେଉଟିଆ ନା ସେ କଣା ନେଉଟି ଦୁଇ ଭଉଣୀ ଏବେ ତାଙ୍କର ଶାଗ ତୋଳିଲେଣି ଦେଖାଯାଉ କେତେ ଶାଗ ତୋଳୁଛନ୍ତି ମାଉସୀ ଏବେ ବହୁତ ଶୀଘ୍ର ଶାଗ ତୋଳୁଛନ୍ତି ତାଙ୍କର ଶାଗ ତୋଳିବାର ଅଭ୍ୟାସ ବି ଅଛି ବହୁତ ମାନୁ ବି ତୋଳିପାରୁନି କିନ୍ତୁ ତାର ଅଭ୍ୟାସ ଭାଙ୍ଗିଗଲାଣି ଦେଖାଯାଉ କିଏ ଫାଷ୍ଟ ହେଉଛି ଯିଏ ଫାଷ୍ଟ ହବ ଟୁମି ଚକୋଲେଟ୍ ପା ତାଙ୍କ ପାଇଁ ଟୁମି ଚକୋଲେଟ୍ ତୁ କ'ଣ ଭାବିଲୁ ଯିଏ ଫାଷ୍ଟ ହବ ମୁଁ ତାଙ୍କ ପାଇଁ ମୁଁ ଜାଣିଛି ମାଉସୀ ଫାଷ୍ଟ ହେଇଛି ତାହେଲେ ଆଜି ଶାଗ ଆଜି ଜୋରସୋର ହେଲା ଆଉ ନା ମାଉସୀ ଆଜି ଶାଗ ଖାଇଦେଇ ଘରକୁ ପଳେଇବେ ଭଲ ଜିନିଷଟା ବଢ଼ିଆ ନିଦ ହବ ଶାଗ ଖାଇଲେ ପୁଣି ମାନେ ନାଲି ନେଉଟିଆ କଳା ନେଉଟିଆ ହେ ଇଏ କ'ଣ ହେ ଚୋରି କରୁଛୁ ପୁଣି ଛିକୁଛୁ ଚାବି ତ ମୋ ପାଖରେ ଅଛି ଆଉ ତମେ ଥାଉ ଥାଇ ମୁଁ ତାଲା ପକେଇଦେବି ଆଉ ଯାଇପାରିବନି କିନ୍ତୁ ଆଚ୍ଛା ହଉ ଝୁନୁଆ ବୋଧେ ନାହାନ୍ତି ଘରେ ଅଛନ୍ତି ଝୁନୁଆ ଖାଇ ବ୍ୟାଙ୍କ ବା ପଇସା ପାଇଁ ଯିବେ ଲୋ ମା ଆଉ ତୁ ବାଇଁଶାଟା ନେଇଗଲୁ ତାଙ୍କୁ ସେ ପଇସା କହୁଥିଲେ ପୁରୀକି ଆଣିବେ ବାଇଁଶାରେ ଆଣିନଥାନ୍ତେ ଆଚ୍ଛା ମାମା ତୋଳିଦେବ ଦୁଇଟା ଆଉ ହେଲା ମାନୁ ଏକାଥରେ ଦୁଇଟା ତୋଳିଦେବ ଅଧିକା କି ମିନାନୀ ଗଣ୍ଡା ଦେଇଦେବ ଆମେ ଦୁଇଟା ନେଇଯିବା ଆଉ ମୋ ବୋଉ ବି ପଳେଇ ଆସିଲାଣି ଏ କି କଥା ହେ ବର୍ତ୍ତମାନ ଆମର ଦେଖନ୍ତୁ ଏଠି ଶାଗ ତୋଳା କାର୍ଯ୍ୟକ୍ରମ ଚାଲିଛି ମାନୁ ପୁରା ସେକଡ଼େ ରହିଯାଇଛି ଆଉ ଝିଅ ବି କଡ଼ରେ ଆଉ ଏପଟରେ ଦେଖନ୍ତି ଏଇ ବୋଉ ଆଉ ସମସ୍ତେ ପଳେଇ ଆସିଛନ୍ତି ଆଜି ଶାଗ ନେବେ ଆଜି ପୁରା ତରକାରୀ କରିବେ ସେଠି ଖିଆ ହବ ପିଲାମାନେ ସେ ବାଟ ପାଇବେନି ମାନୁ ଦେଖ ଆସିଗଲେ ଆସିଗଲେ ଦେଖ ଆସିଗଲେ ଦେଖିଲେ ଆସ ରେ ଶାଗ ତୋଳିବ ଆସ
ପଳେଇଲେ ଆଉ ସେ ଶାଗ ତୋଳି ପାରିବେନି ଆଉ କଷ୍ଟ କାମ କରିବେନି ଆଉ କୁପି ସେଇଟା କୋଉ ଶାଗ ସେଇଟା ଏଇଟା ଧରିନା ଓ ନୋ ସେଇଟା କି ଶାଗ ମଦରଙ୍ଗା ସଜିନି ମୋ ଝିଅ ଶାଗ ଚିହ୍ନି ପାରୁନି ମାନେ ସିଟ୍ଟାକୁ ଟେକିଦେଲେ ଏମିତି ପଡ଼େନି ଟେକିଦେ ପୁରା ନୂଆ ସିଟ୍ଟାରେ ତ ବର୍ତ୍ତମାନ ଆମର ଶାଗ ତୋଳା ସରିଯାଇଛି ଏବେ ଯିବା ଘରକୁ ତ ମାନୁ ଏବେ ମେଞ୍ଚେ ଘାସ ନେଇକିରି ଯାଉଛି ଖାଇବା ପାଇଁ ମାଉସୀ ତାଙ୍କର ଶାଗ ନେଉଛନ୍ତି ଖାଇବେ ଏ ବାଇଁଶିଆ କ'ଣ ହେଲା କିଏ ନେଇଗଲା ଆସିଥିଲେ ଉପି ଦେଇଦେଇ ଆସିଛ ନା ତ ବର୍ତ୍ତମାନ ଏବେ କ'ଣ ସବୁ କାମ କରିବ ତମେ ବର୍ତ୍ତମାନ ଏଠି ମାମୁ ତାର ମାଛ ଭାଜିବ ଧୋଇନ ନା ତମେ ମୁଁ ଭାବୁଛି ଧୁଆ ହେଇକି ଛଡ଼ା ହେଇଛି ହଁ ସିଏ ତ ଜଗିବେ ଆଉ ମାଉସୀ ଏମିତି ତରତର ହେଇ କାଇଁ ଦୌଡ଼ୁଛ ସେ ମାଛ ସାଙ୍ଗେ ତାଙ୍କ ପଡ଼େନି ବର୍ତ୍ତମାନ ମାଛଟି ଧୁଆ ହେଇ ପଖାଳ ଖିଆଯିବ ମାଉସୀ ହେଲୋ କାମ ଲଗେଇଦେଲା ନାନୀ ଦେଖିଲ ପୁପି କଣ କରୁଛୁ ମା ସୋରିଷ ପୁଣି ପାଣି ପୁରେଇ ଦେଇଛି ତଟି ଆମର ଭାତ ବସିଗଲାଣି ଆଉ ସବୁ କଣ ସବୁ ସେଠି ମାଉସୀ ବୋଧେ ଖାଇକିରି ଉଠିଲେଣି ମାଉସୀ ତୁମେ ଖାଇ ସାରିଲଣି ନା କଣ୍ଟା ଗୋଟୁ ଖାଇଦେବା କଥା ନା ବୋବି ଗାଧୁଆ ପୁଧା ସରିଲାଣି କେବଳ ଅଗାଧୁଆ ମଣିଷଟି ହେଇ ବସିଛି ତ ବର୍ତ୍ତମାନ ଆମର ରୋଷେଇ ସରିଗଲାଣି ମାଛ ତରକାରୀ ଭାତ ବୋଉ କୁଆଡ଼େ ଯାଉଛ ଆଚ୍ଛା ହଉ ବାଡ଼ ଆଜି ଟିକେ ଭଲ ତରକାରୀ ଦେଖାଯାଉଛି ଆଖିକି କଣ ଗୋଟେ ମନ୍ତ୍ର କରିଛ ନା କଣ ଗୋଟେ ଖେଳ କରିଛ ତ ଡାକିଦବା ମାଉସୀ କି ଆଉ ଝିଅକୁ ଖାଇବା ପାଇଁ ବୋଉ ବି ଏଠି ପତ୍ର ପକେଇ ସାରିଲାଣି ଦେଖିବା ମାଉସୀ ଆଉ ଆମ ପୁପି କଣ କରୁଛନ୍ତି ଏଠି ଚାଲନ୍ତୁ ଖାଇବେ ଆଉ ଖାଇବନି ଗରମ ଖାଇବନି ମାଉସୀ ତାଙ୍କ ପଖାଳ ଖାଇ ଶୋଇପଡ଼ୁଛନ୍ତି ମାନେ ମୋବାଇଲ ଦେଖୁଛନ୍ତି କଣ ଦେଖୁଛନ୍ତି ଦେଖିଦେବା ବଢିଆ ଗୀତ ଶୁଣୁଛ ଏବେ ଖିଆ ପିଆ ଆରମ୍ଭ ସମସ୍ତେ ପଖାଳ ଖାଇଦେଇଥିଲେ କିନ୍ତୁ ମୁଁ ଖାଇନଥିଲି ଏକୁଟିଆ ହେଇଥିଲି ଥଣ୍ଡା ବହୁତ ଜୋର ହେଇଯାଇଛି ପାଟିରେ ତ ଭଲ ଲାଗୁନି ତଥାପି ରାଗ ରାଗ ଲାଗୁଛି ରାଗ କରିଦେଇ ରାଗିକି ପଳେଇଲା କହିଲା କଣ କରୁଛ ସନ୍ଧ୍ୟା ଦେବ ତ ବୋଉ ଏବେ ବାହାରିଲେଣି ସନ୍ଧ୍ୟା ଦେବା ପାଇଁ ଆମେ ବି ବାହାରିଲୁଣୁ ଗୋଟେ ଜାଗା ଯିବା ପାଇଁ ମାଉସୀଙ୍କୁ ନେଇକି ଯିବୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଆସନ୍ତୁ ଦେଖିବା କ'ଣ ସେମାନେ କେଉଁ ଯାଏଁ ବାହାରିଲେଣି ତାଙ୍କ କାମ କେଉଁ ଯାଏଁ କ'ଣ ସରିଲାଣି ଦେଖିବା